ଚାଇନାରେ କିଭଳି କରୋନା ଭାଇରସ୍କୁ ଚିହ୍ନଟ କରାଯାଉଛି ଆପଣମାନେ ଜାଣିଲେ ଚକିତ ହୋଇଯିବେ। କରୋନା ଭାଇରସ୍ର ଆତଙ୍କରେ ସାରା ବିଶ୍ୱ ଭୟଭୀତ। କରୋନା କେତେ ନିଷ୍ଠୁର, ହଜାର ହଜାର ଜୀବନର ହିସାବ ନେଇସାରିଛି କରୋନା। ଆମେ କେତେ ପ୍ରସ୍ତୁତ, ମଣିଷ କେମିତି ପଶୁବତ ବ୍ୟବହାର କରିପାରେ, ଆମେ ସମସ୍ତେ ଶିକ୍ଷିତ। କାଳର କରାଳ ରୂପରେ ବ୍ୟାପୁଛି କରୋନା। ଭିଡ଼ିଓଟିରେ ସେ ଶିକ୍ଷିତ ଚାଇନିଜ୍ ନାଗରିକ କ'ଣ ଏପରି ଭାବେ ଥୁକିବା ଠିକ୍? ସତର୍କ ରୁହନ୍ତୁ, ଜାଗ୍ରତ ରୁହନ୍ତୁ, ଦାୟିତ୍ୱବାନ ହୁଅନ୍ତୁ, କରୋନାକୁ ରୋକିବା ପାଇଁ ସହାୟକ ହୁଅନ୍ତୁ। ଯଦି ଆପଣ ସଂକ୍ରମିତ, ନିଜର ଉପଯୁକ୍ତ ଚିକିତ୍ସା ପାଇଁ ପାଖ ଚିକିତ୍ସାଳୟରେ ଦାଖିଲ ହୁଅନ୍ତୁ। ମାନସିକତାରେ ପରିବର୍ତ୍ତନ ଆବଶ୍ୟକ। ହଁ, ତେବେ ଆମେ କରିପାରିବା କରୋନାକୁ ନା। ଭଲଭାବେ ଦେଖନ୍ତୁ, ଏହି ଚାଇନିଜ୍ ବ୍ୟକ୍ତିଙ୍କୁ କରୋନା ସଂକ୍ରମିତ ହୋଇ ମଧ୍ୟ କିପରି ନିର୍ଲଜ୍ଜ ଭଳି ଜାଣିଶୁଣି ଛେପ ଥୁକୁଛନ୍ତି ରାସ୍ତା ଉପରେ। ଦେଖନ୍ତୁ ଏନ୍ଏନ୍ଏସ୍ର ହସ୍ତଗତ ହୋଇଥିବା ଚାଇନାର ଏହି ଏକ୍ସକ୍ଲୁସିଭ୍ ଭିଡ଼ିଓ। Come on!